ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ସୁଚିନ୍ତା କବିତା ନେଇ ଆସିଛି। ଏହି କବିତା ଆମ ଜୀବନର କିଛି ମୂଲ୍ୟବାନ କଥା ଶିଖାଏ। ଭଲ ଚିନ୍ତାଧାରା, ଭଲ ବ୍ୟବହାର ଏବଂ ଭଲ କାମ କରିବାର ପ୍ରେରଣା ଦିଏ। ଆଶା କରୁଛି ଏହି କବିତାର ପ୍ରତ୍ୟେକ ପଂକ୍ତି ଆପଣମାନଙ୍କ ମନକୁ ସ୍ପର୍ଶ କରିବ। ଆସନ୍ତୁ, ମୋ କବିତାଟିକୁ ଏଥର ଶୁଣିବା। ଆଗୋ ରସନା ମାନ, ଶୁଣ ମୋ ମନ, ସୁସ୍ୱାଦୁ ଭୋଜନ ପାନୀୟକୁ ଛାଡ଼ି ଆସ୍ୱାଦନ କର ଶ୍ରୀହରିଙ୍କ ନାମ। ଆଗୋ ନୟନ, ଶୁଣ ବଚନ, ବୃଥା ପ୍ରାଚୁର୍ଯ୍ୟର ପାହାଡ଼ ନ ଦେଖି ଦେଖୁଥା ବସି ତୁ କଳା ବଦନ। ଆଗୋ ମୋ ମଥା, ଶୁଣ ମୋ କଥା, ହୀରା ଲୀଳା ମୋତି ଟୀକା ପିନ୍ଧି ଦେଇ ଶ୍ରୀଚରଣ ରେଣୁ ଲୋଟି ବୋଳୁଥା। ଆଗୋ ମୋ ଶ୍ରୁତି, କର ବିନତି, ସୁବର୍ଣ୍ଣ ଝରାକୁ ପରିତ୍ୟାଗ କରି ଶ୍ରବଣ କର ତୁ ଗୋବିନ୍ଦ ରୀତି। ଆଗୋ ମୋ ନାସା, ଶୁଣ ମୋ ଭାଷା, ଅତର ବାସନା ଆଘ୍ରାଣ ନ କରି ତୁଳସୀ ଚନ୍ଦନେ ବଢ଼ାଅ ନିଶା। ଆଗେ ଅଧର, ଶୁଣ ମୋ ଗିର, ଆଗେ ଅଧର, ଶୁଣ ମୋ ଗିର, ଅଳକତ ଦ୍ରବ୍ୟ ମାଖି ନ ହୋଇ ତୁ ପାନ କର ନାମ ରସ ମଧୁର। ଆଗୋ ମୋ ଗଳା, ନ କର ହେଳା, ସତ୍ୟ ସୂତ୍ରେ ଗୁନ୍ଥି ଶ୍ରୀହରି ନାମକୁ ଲମ୍ବାଇ ଦେ ତୁ କରିଣମାଳା। ଆଗୋ ଉଦର, ନ ହୁଅ ଅଧୀର, ମହାପ୍ରସାଦରେ ଜୀବନ ବଞ୍ଚାଇ କ୍ଷୁଧାକୁ କର ତୋହର କରଗୋ ଦୂର। ଆଗୋ ହୃଦୟ, ନ ହୁଅ ଅଥୟ, କୃଷ୍ଣ ନାମ ରସ ବ୍ରଜଲେପ ଦେଇ ଗଢ଼ି ସେ ସତ୍ୟର ସୁଖ ନିଳୟ। ଆଗୋ ମୋ ମନ, ନ ହୋଇ ଉଚ୍ଛନ୍ନ, ବୃଥା ଇତସ୍ତତ ନ ହୋଇଣ ତୁହି ଅଚିନ୍ତ୍ୟ ଚିନ୍ତାରେ ହୁଅ ମଗନ। ଆଗୋ ଚରଣ, ମୋ ମନ ମାନ, କଣ୍ଟକିତ ପାପ ପଥକୁ ଛାଡ଼ି ତୁ ମାଡ଼ିଆ ଥରେ ଶ୍ରୀକ୍ଷେତ୍ର ଧାମ। ଆଗୋ ମୋ ପାଣି, ଶୁଣ ମୋ ବାଣୀ, କୁକାର୍ଯ୍ୟକୁ ଛାଡ଼ି ସୁକର୍ମ ତୁ କର, ମାପୁଥିବୁ ଧରି ସୁଖ ଗଉଣୀ। ଆଗୋ ଅଙ୍ଗୁଳି, ନ ହୁଅ ବାଉଳି, ହୀରକ ମୁଦ୍ରିକା ଦୂର କର ବେଗି ହରିନାମ ଜପ ଗଡ଼ାଇ ମାଳି। ଆଗୋ ମୋ ମୁଖ, ନ ହୋଇ ବିମୁଖ, ହରଷ ହୋଇଣ ଅନ୍ୟର ଖୁସିରେ ଛଳନା ଖୋଳପା କାଢ଼ି ତୁ ରଖ। ଆଗୋ ମୋ ଚର୍ମ, ନ ଛୁଇଁ ଅଧର୍ମ, ଅନୁଭବ କରି ନିଷ୍ପାପ ପରଶ ପରିଶ୍ରମ କରି ବୁହାଅ ଘର୍ମ। ଆଗୋ ଶରୀର, ନ ହୁଅ ଅସ୍ଥିର, ମିଛ ସମ୍ପର୍କକୁ ଦୂରେଇ ଦେଇ ତୁ କଳା କହ୍ନେଇକୁ ଜାବୁଡ଼ି ଧର। ଏହି କବିତାରେ ମନ, ନୟନ, ମସ୍ତକ, ଶ୍ରୁତି, ନାସା, ଅଧର, ଚର୍ମ, କର୍ଣ୍ଣ ଇତ୍ୟାଦି ବିଷୟରେ କୁହାଯାଇଛି। ଏହାର ମୂଳ ଅର୍ଥ ହେଉଛି ଆମ ନିଜ ଇନ୍ଦ୍ରିୟଗୁଡ଼ିକୁ ନିୟନ୍ତ୍ରଣରେ ରଖି ଖରାପ ଚିନ୍ତା ଓ ଖରାପ ଅଭ୍ୟାସରୁ ଦୂରେଇ ରହିବା ଉଚିତ। ଯେତେବେଳେ ମନ ପବିତ୍ର ହୋଇଥାଏ, ସେତେବେଳେ ଶ୍ରୀହରିଙ୍କ ନାମ ଜପ କରିବା ସହଜ ହୋଇଯାଇଥାଏ। ଏହି କବିତା ଆମକୁ ସଂଯମ, ସଦାଚାର ଓ ଭକ୍ତିର ପଥରେ ଚାଲିବାରେ ଶିକ୍ଷା ଦେଇଥାଏ।